नबू के घर को नहीं तमें ले ଆଉ ଶୀତଲେ ପାନ ରଖ ଦେଖିଲ କେତେ ଲୋକଙ୍କ କେତେ ଚିନ୍ତା ଆଉ ସବୁ ରଖିଥା ସଜା ଯିବି କଲ୍ୟାଣୀ ଲୁଗା ଓଦା ସବୁ ଭଲ ପାଣି ଦେଲୁ ନଈ ପାଣି ପାଣି ପିଉ ଦେ ଭଲ ନଈ ପାଣି ମାଗୁଛି ତ ଛାଣି କି ପିଉ ଦେ ଏଇ ପୁସି ନଡ଼ିଆ କରି ଦଉଛି ନା ଖାଲି ଦେ ତମେ ଖାଲି ଦେ ଜଲ୍ଦି କର ଆଉ ଜାଣି ପାରୁନି ଗୋଟେ କାମ କର ମୋଦିର ଆସିଷ୍ଟାଣ୍ଟ ହେଇଯାଏ ଦେ ଆଲୋ ଦଉନୁ ଟିଫିନ ରେ ପାଣି ରଖି ଅନେଇଛି ବୁଲାଲ କଥା ଗାରା ଏଇ ପାଣି ଦବ କଣ କରିବ ସେଇ ପାଣି ପାଣି ଗୋଟେ ଆଣିବା କଥା ପାଣି ଦବ ତମ ଦିଅ ତ ଚେଙ୍ଗରେ ସେ ବେଙ୍ଗରେ ଜଣେ ଗୋଟେ କିଏ ଆସୁନି ଦି ଜଣ ଆସି ତ ପାଲା ହଉଛି ଦି ଜଣ ପୂଜା କରି ଜଣ ଗୋଟେ ପାଣି ଭିତରେ କର ଗୋଟେ ପାଣି ପରେ देखिए पड़ जाओ।